ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରରେ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟକ ସଂଘର ବୈଠକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ପୀଠରେ ରବିବାର ଦିନ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ବେଗୁନିଆପଡ଼ା ବ୍ଲକ ଶାଖାର ସଭାପତି ଝୁନୁ ପ୍ରଧାନଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସଂଘର ହିସାବପତ୍ର କରାଯାଇଥିଲା। ଏହାପରେ ସେମାନଙ୍କର ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ବେଗୁନିଆପଡ଼ା ବ୍ଲକ ସଭାପତି ଝୁନୁ ପ୍ରଧାନ, ଉପସଭାପତି ଛାୟାବତୀ ବେହେରା, ସମ୍ପାଦିକା ପ୍ରଣୀତା ରଥ, ସଂଗଠକ ପ୍ରବୀଣଙ୍କର ଯୋଗ ଦେଇ ପାଚିକା ଓ ସହାୟିକାଙ୍କ କାର୍ଯ୍ୟ ତୁଳନାରେ ପାଉଥିବା ପାରିତୋଷିକ ଅର୍ଥ ସମୁଦ୍ରକୁ ଶଙ୍ଖେ ବଳି। ସମସ୍ତଙ୍କର ପାରିତୋଷିକ ବୃଦ୍ଧି ହେଉଥିବା ବେଳେ ଆମ ପାଇଁ ସରକାର ନୀରବ କାହିଁକି? ଅଣକୁଶଳୀ ଶ୍ରମିକମାନଙ୍କୁ ଦୈନିକ 450 ଟଙ୍କା, ମନରେଗାରେ ଶ୍ରମିକଙ୍କୁ 276 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ପାଚିକା ଓ ସହାୟିକାଙ୍କ ଦୈନିକ 100 ଟଙ୍କା ପ୍ରଦାନ ଉପହାସ ସଦୃଶ ମନେ ହେଉଛି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକ ପରିଚାଳନା କମିଟି ସଭାପତିଙ୍କ ଜୁଲମ ଅସହ୍ୟ ହୋଇପଡ଼ୁଛି। ପ୍ରତି କ୍ଷେତ୍ରରେ ବାହାର କରିଦେବାର ଧମକ ମିଳୁଛି। ସରକାର ଓ ପ୍ରଶାସନିକ ଅଧିକାରୀ ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ମନୋଭାବ ପରିବର୍ତ୍ତନ କରିବା ସହ ସେମାନଙ୍କ ପରିଶ୍ରମ ପ୍ରତି ଧ୍ୟାନ ଦେବାକୁ ଦାବି କରିଥିଲେ। ଏଥିରେ କୌଣସି ପରିବର୍ତ୍ତନ ନହେଲେ ଆଗାମୀ ଦିନରେ ବ୍ଲକ ଘେରାଉ ସହ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ସଂଘର ଉପସଭାପତି ଓ ସଂଗଠକ କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍। ମୁଁ ଛାୟା ବେହେରା, ଆମର ବ୍ଲକ ପାଚିକା ସଂଘର ଉପସଭାପତି। ଆମର ବୈଠକର କାରଣ ଆମର ଏ ଯୋଉ ରୋଷେଇ ବାଲା ମାନଙ୍କର, ପାଚିକା ମା ମାନଙ୍କର ଦରମା ଉପରେ। ମାନେ ଦିନକୁ 2004ରୁ ଆମେ ରୋଷେଇ କରିବାକୁ ରହିଲୁଣୁ, ମାତ୍ର ସେତେବେଳେ 150 ଟଙ୍କା ଆଉ 200 ଟଙ୍କା ହେଇଥିଲା। ପାଚିକା ମା ମାନଙ୍କର 150 ଟଙ୍କା, 200 ଟଙ୍କାରେ ରୋଷେଇ କରି କରି ଆସିଲୁ। ପୂର୍ବ ସରକାର 200 ଟଙ୍କାରୁ ବଢେଇ ବଢେଇ 2000 ଟଙ୍କା କରିଥିଲେ। ଏବର ସରକାର ଆମର ମାନେ ଗୋଟେ 1000 ଟଙ୍କା ବଢେଇଲେ, 1000 ଟଙ୍କା ବଢେଇଲେ। ହେଲେ ପୂର୍ବ ସରକାର ତ ଆମର ବିଧାୟକ ମାନଙ୍କୁ ତ ଏତେ ଦରମା ଦଉନଥିଲେ ନା। ହେଲେ ପାଚିକା ମା ମାନଙ୍କୁ ଯାହା ହେଲେ ତ ମଧ୍ୟ 2000 ଦଉଥିଲେ। ତାଙ୍କ ଦରମାକୁ ଦେଖିକିରି ଆମ ଦରମା ମଧ୍ୟ ଠିକ ରଖିଥିଲେ ବୋଲି ଆମେ ଭାବୁଛୁ। ଏବର ସରକାର ଗୋଟେ 1000 ଟଙ୍କା ବଢେଇକିରି ମାନେ ପୁରା ତାଙ୍କର ବିଧାନସଭା ବନ୍ଦ କରିଦେଲେ। ତାଙ୍କ ଦରମା 3 ଲକ୍ଷ, 3.5 ଲକ୍ଷ କରିଦେଲେ। କରିଦେଇକିରି ପୁରା ବନ୍ଦ କରିଦେଲେ। ଆମର ଏବେ 15 ତାରିଖରେ ରଖା ହେଇଥିଲା ଘେରାଉ କରିବା ପାଇଁ ବିଧାନସଭା। ଆମର ତାଙ୍କର ବନ୍ଦ କରିଦେବା ଯୋଗୁ ଆମେ ବି ବନ୍ଦ ହେଇକି ରହିଗଲୁ। ଯଦି ଏବେ ଆମର ଯଦି ସରକାର, ଆମର ଏବର ସରକାର ଯଦି କିଛି ଆମର ଦରମା ଯଦି ନ ବଢେଇବେ, କିଛି ବୃଦ୍ଧି ନ କରିବେ ବୋଲେ ଆଗାମୀ ଦିନରେ ଆମେ ବ୍ଲକ ସ୍ତରୀୟ, ରାଜ୍ୟ ସ୍ତରୀୟ ପୁରା ବିଧାନସଭା ଘେରାଉ କରିବୁ। ଆମର ଆଗାମୀ ଦିନରେ ରହିଲା ଏ ପ୍ରତିବାଦ ରହିଲା ଆଉ। ପ୍ରବୀଣଙ୍କର, ପାଚିକା ସଂଘ, ବେଗୁନାପଡ଼ା ପାଚିକା ସଂଘର ସଂଗଠକ କର୍ମ। ଆଜି ପାଚିକା ମା ମାନଙ୍କର ବୈଠକ ଡାକିବାର ଉଦ୍ଦେଶ୍ୟ ହେଲା, ମାତ୍ର ସେମାନେ 3000 ଟଙ୍କାରେ କାମ କରୁଛନ୍ତି, ଯାହାଫଳରେ କି ସେମାନଙ୍କର ଦରମା ପ୍ରାପ୍ୟ ସେମାନେ ଠିକ୍ ପାଇପାରୁନାହାନ୍ତି। ପ୍ରତି ମାସରେ ମଧ୍ୟ ଦରମା ପାଇପାରୁନାହାନ୍ତି। 3 ମାସ, 4 ମାସ ପରେ ମଧ୍ୟ ସେମାନେ ଦରମା ପାଉଛନ୍ତି। କିନ୍ତୁ ବିଦ୍ୟାଳୟ ପରିଚାଳନା କମିଟି ପ୍ରଧାନ ଶିକ୍ଷକଙ୍କ ପ୍ରଲମ୍ବନରେ ଆସି ସେମାନଙ୍କୁ ବି ବହୁତ ସ୍କୁଲରେ ହଇରାଣ ହରକତ କରୁଛନ୍ତି। ଯାହାଫଳରେ ଆଜିର ମିଟିଂ ଆମେ ଡାକିଲୁ ଏଥିପାଇଁ ଯେ ଯଦି ନିର୍ଯା ଦାବି, ଆମର ଦାବି ଗୁଡ଼ାକ ଅଛି, ସେ ଦାବି ଯାକ ଆପଣମାନେ ମିଡ଼ିଆ ଭାଇମାନଙ୍କ ପରେ ଆଗରେ ଆମେ କହିବୁ, ଉପସ୍ଥାପନ ପରେ କରିବୁ। ଆମେ ବ୍ଲକ ସ୍ତରୀୟ ରାଲି କରିବୁ, ଜିଲ୍ଲା ସ୍ତରୀୟ ରାଲି କରିବୁ, ତାପରେ ବିଧାନସଭା ଯାଇ ଘେରାଉ କରିବୁ। ଯଦି ସେମାନଙ୍କ ଦରମା ବୃଦ୍ଧି ନ ହୁଏ ଓ ଯେଉଁ ପାଚିକା ମା ମାନଙ୍କୁ ଛଟେଇ କରିଛନ୍ତି, ସେମାନଙ୍କୁ ଯଦି ପୂର୍ଣ୍ଣ ନିଯୁକ୍ତି ନ ଦିଆଯାଏ, ଆଗାମୀ ଦିନରେ ଆମେ ଜୋରଦାର ବ୍ଲକ ସ୍ତରୀୟ ଆନ୍ଦୋଳନ କରିବୁ ଏବଂ ସମୟ ପଡ଼ିଲେ ଆମେ ବିଧାନସଭା ବସିବୁ ଏବଂ ବେଗୁନାପଡ଼ା ବ୍ଲକ ଆଗରେ ବିକ୍ଷୋଭ କରି ଗଣଧାରଣା ଦେବୁ।